ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ଗାଁରେ ଭିନ୍ନ ଢଙ୍ଗରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ଘୋଷଯାତ୍ରା। 100 ବର୍ଷରୁ ଉର୍ଦ୍ଧ ସମୟ ଧରି ଏଭଳି ଭିନ୍ନ ଢଙ୍ଗରେ ଏଠି ରଥଯାତ୍ରା ଆୟୋଜିତ ହେଉଛି। ପରମ୍ପରା ଅନୁଯାୟୀ ତୁଳସୀପୁର ବ୍ରାହ୍ମଣ ଶାସନର ଗ୍ରାମବାସୀ ରଥ ନିର୍ମାଣ କରି ସାରିବା ପରେ ବନ୍ଦେଶ୍ୱର ଗ୍ରାମରେ ପୂଜା ପାଇ ଆସୁଥିବା ପ୍ରଭୁ ଶ୍ରୀ ଗୁରୁଦେବ ଠାକୁରଙ୍କୁ ଏକ ସୁସଜ୍ଜିତ ପାଲିଙ୍କିରେ ଶୋଭାଯାତ୍ରା କରି ନିଜ ଗାଁକୁ ଆଣି ରଥାରୂଢ଼ କରାଇବା ପରେ ଏଠାରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ବାଙ୍କି ଗଲାବେଳେ ଯେଉଁ କୋଟପାଲା ଜଗନ୍ନାଥ ମନ୍ଦିର ପଡ଼େ, ତାର ଜଣେ ପ୍ରତିଷ୍ଠା ଲୋକ ଥିଲେ, ସାଧୁ ଜଣେ ଥିଲେ, ସେ ତାଙ୍କୁ ପ୍ରତିଷ୍ଠା କରିଥିଲେ ଗୁରୁଦେବଙ୍କ ପାଖରେ। ଗୁରୁଦେବ ବୋଲି ଏଠି ପ୍ରତିଷ୍ଠା କରିଥିଲେ। ତୁଳସୀପୁର ବ୍ରାହ୍ମଣ ଶାସନ ହେଲା ତାଙ୍କର ଶିଷ୍ୟବାଡ଼ି, ତେଣୁ ତୁଳସୀପୁର ଲୋକ ଯାଇକିରି 1921 ମସିହା ମାଘ ମାସ, ତାପରେ ସରସ୍ୱତୀ ପୂଜା ଦିନ ସେଠି ପହଞ୍ଚିଲେ। ମାଘ ସପ୍ତମୀ ଦିନ ଗୁରୁଦେବ ସେଠି ପ୍ରତିଷ୍ଠା ହେଲେ। ଆଉ ସେଇ କାଳରୁ ତା'ର ପ୍ରତିଷ୍ଠା ହେବା ଦିନଠାରୁ ଦିନ ପରେ ତାପରେ ଆମ ଗାଁକୁ ତାଙ୍କର 9 ଦିନ ଯାତ୍ରା ପାଇଁକି ଅଛି ଆଦେଶ ହେଇଥିଲା। ସେତେବେଳେ ସେ ଆଦେଶ ଅନୁସାରେ ସେମାନେ ଆମେ ଯାଇ ଠାକୁରଙ୍କୁ ସେଠୁ ଆଣୁ, ନିଆରା ହେଉଛି ପାଲିଙ୍କିରେ ଆସିବା, ପାଲିଙ୍କିରେ ଆସିବା ଏବଂ ପାଲିଙ୍କିରେ ନେଇକି ଆମେ ଛାଡ଼ୁ। ଏଇଠି ଏଇନେ 9 ଦିନ ରହିବେ, 9 ଦିନ ଯାତ୍ରା ଠାକୁରଙ୍କର ହେବ। ଯେମିତି ଜଗନ୍ନାଥ ନୀତିକ୍ରାନ୍ତି ଏଠି ସେଠି ସବୁ ସେୟା, କିନ୍ତୁ ସେଠି ବଡ଼ ଆକାର ରହୁଛି। ଆମର ଏଠି ଛୋଟ ଆକାରର ହେବ, ସ୍ନାନ ପୂର୍ଣ୍ଣିମା ହୁଏ, ରଥଯାତ୍ରା ହେବ, ସୁନାମେଷ ହେବ, ତାପରେ ଅଦର୍ପଣା ହେବ, ତାପରେ ଆମେ ତ୍ରୟୋଦଶୀ ସ୍ଥିତିରେ ନେଇକି ଠାକୁରଙ୍କୁ ପୁଣି ମନ୍ଦେଶ୍ୱରରେ ଛାଡ଼ିବୁ। ଆମର ବହୁତ ଆନନ୍ଦିତ, ଆମର ପୁରବାସୀ ତୁଳସୀପୁର ଗ୍ରାମବାସୀମାନେ ବହୁତ ଉତ୍ସାହିତ। ଏଥିପାଇଁ ରଥଯାତ୍ରା ବହୁ ପୁରୁଣା ପରମ୍ପରାରୁ ଚାଲିଆସିଛି। 9 ଦିନର ଯାତ୍ରା ପରେ ପୁଣି ଠାକୁର ବାହୁଡ଼ିବେ ଏଇ ଗୁଣ୍ଡିଚା ମନ୍ଦିରକୁ, ଏବଂ ଏହି ପରମ୍ପରା ବହୁତ ପୁରୁଣା କାଳରୁ ଆମର ପିଲାଦିନୁ ଏଇଟା ଚାଲିଆସିଛି। ଏବଂ ଆମର ଛୋଟ ବଡ଼ ଆମର ଭାଇ ଭଉଣୀ ଯେଉଁମାନେ ସବୁ ବାହାରେ ଅଛନ୍ତି ସେମାନେ ବି ଆଜି ଆସି ଏଠି ଉପସ୍ଥିତ ରହିଛନ୍ତି। ପରମ୍ପରା ଅନୁଯାୟୀ ବାଟରେ ସ୍ଥାନୀୟ ଲୋକେ ମାନସିକ ରଖି ପାଲିଙ୍କି ଉପରେ ମହାପ୍ରଭୁଙ୍କୁ ଭୋଗ ଲାଗି କରିଥାନ୍ତି। ଦାହୁକ ଗୀତରେ ଘଣ୍ଟ, ମୃଦଙ୍ଗ, ହରିପୋଲ, ହୁଳହୁଳି ଶବ୍ଦରେ ରଥ ଗଡ଼ି ଶେଷରେ ଗାଁର ଆରାଧ୍ୟା ଦେବୀ କନକ ଦୁର୍ଗାଙ୍କ ମନ୍ଦିର ନିକଟରେ ପହଞ୍ଚିଥାଏ। ଗୁରୁଦେବ ମହାପ୍ରଭୁ ପ୍ରତିବର୍ଷ ପାଲିଙ୍କିରେ ଆମ ଗାଁରେ ବିରାଜମାନ ହୁଅନ୍ତି ଏବଂ ପ୍ରତିବର୍ଷ ଏହି ପାଲିଙ୍କି ଯାତ୍ରା ଆମର ଅତି ଆନନ୍ଦ ଉତ୍ସରେ ଆନନ୍ଦ ଉଲ୍ଲାସରେ ଚାଲିଥାଏ ଏବଂ ଆବାଳ ବୃଦ୍ଧ ବନିତ ଏଥିରେ ଯୋଗଦାନ କରିଥାନ୍ତି। ପିଲାଦିନେ ବହୁତ ଏନ୍ଜୟ କରୁଛୁ ଆମେ ରଥଯାତ୍ରା, କାରଣ ବହୁତ ଆମେ ଏନ୍ଜୟ କରୁଛୁ। ଆଜି ବହୁତ ଦିନ ପରେ ସେ ସବୁ ସ୍ମୃତି ଗୁଡ଼ା ସବୁ ମନେ ପଡ଼ିଯାଉଛି। ଏଠି 9 ଦିନ ଠାକୁର ଆସି ରୁହନ୍ତି, ଗୁରୁଦେବ ଆମର 9 ଦିନ ରୁହନ୍ତି। 9 ଦିନ ଭିତରେ ଆମ ଗାଁରେ ଗୋଟେ ବଡ଼ ଉତ୍ସବ ହୁଏ, ମାନେ ରୋଷେଇବାସ ସମସ୍ତେ ସମସ୍ତଙ୍କ ଘରେ ଗୋଟେ ପର୍ବ ତ ବଡ଼ ପର୍ବ ଆମ ଗାଁରେ। ସମସ୍ତେ ପୁରୀ ଯାଆନ୍ତି କିନ୍ତୁ ଆମେ ପୁରୀ କେହି ଯାଇପାରୁନି, କାରଣ ଆମ ଠାକୁର ଆସୁଛନ୍ତି ନା ଆମ ଗାଁକୁ, ଆମେ ତାଙ୍କ ସେଠି କେମିତି ଯିବୁ? ସେ ଆମ ଘରର ମୁରବୀ, ଆମ ଗାଁର ମୁରବୀ ସିଏ, ଆଉ ମୁରବୀ ଯେତେବେଳେ ଘରକୁ ଆସୁଛନ୍ତି ତାଙ୍କୁ ସସନମାନେ ଆଣୁଛନ୍ତି, ଘର ଗାଁର ସବୁ ଭାଇମାନେ ନନା ବର୍ଣ୍ଣନା ସମସ୍ତେ ମିଶିକି ଯାଇକି ତାଙ୍କୁ ସସନମାନେ ଆଣନ୍ତି, ତାଙ୍କର ସମର୍ଥନା କରନ୍ତି, ତାପରେ ତାଙ୍କୁ ନେଇ ସସନମାନେ ଛାଡ଼ିକି ଆସନ୍ତି। କାହିଁ କେତେ କାଳରୁ ବ୍ରାହ୍ମଣ ସମ୍ପ୍ରଦାୟ ଲୋକଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା ରଥଯାତ୍ରା ପାଇଁ 9 ଦିନ ବ୍ୟାପୀ ସ୍ଥାନୀୟ ଅଞ୍ଚଳର ଗାଁ ଗଣ୍ଡା ଉତ୍ସବ ମୁଖର ହୋଇପଡ଼େ। ନିମାପଡ଼ାରୁ ପ୍ରଦୀପ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ BPT ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।